ଆଜ୍ଞା ଚେୟାରମ୍ୟାନ୍ ପାରଡ଼ା ପଞ୍ଚାୟତ ସମିତି ପୁଅ ପାଇଁ ଏଇଠି ଧରି ପକେଇଛି ମୁକେଶ କୁମାର ପାତ୍ର। ଆପଣ ଜଗତରେ କ'ଣ ହେଲା ବିଜେପି ଛାଡ଼ିବାର ତ ଅନେକ କାରଣ ଅଛି, କିନ୍ତୁ ପ୍ରଥମ କଥା ହେଲା ମୁଁ ନବୀନ ପଟ୍ଟନାୟକର ସ୍ୱଚ୍ଛ ଶାସନ ନିର୍ମଳ ଭାବମୂର୍ତ୍ତିରେ ମୋତେ ପ୍ରଭାବିତ କଲା ଏବଂ ବିକାଶ ଧାରାରେ ସାମିଲ ହେବା ପାଇଁ ମୁଁ ଆଜି ବିଜୁ ଜନତା ଦଳ ସାମିଲ ହେଇଛି। ଏବଂ ଆଉ ଗୋଟେ କଥା, ଯେଉଁ କଥା ମନରେ ଅଛି, 1999 ମସିହା ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲି ଏବଂ ଯେଉଁ ଅଟଳ ବିହାରୀ ବାଜପେୟୀ ଲାଲକୃଷ୍ଣ ଆଡ଼ଭାନୀଙ୍କ ନୀତି ଆଦର୍ଶରେ ଚାଲିଥିବା ଦଳ ଆଜି ପଥଭ୍ରଷ୍ଟ ହୋଇଛି। ଭାରତୀୟ ଜନତା ପାର୍ଟି ଆଜି ଜଣେ ଓଡ଼ିଶା ସଭାପତି କାଠପୁତଳା ସାଜିଛନ୍ତି, ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଇସାରାରେ ଚାଲିଛନ୍ତି, ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଆଗାମୀ ଦିନର ମୁଖ୍ୟମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ମୁଁ ଆଜି ଆପଣମାନେ ଲେଖିକି ରଖନ୍ତୁ, ଯେଉଁ ଗର୍ବ ଅହଙ୍କାର କେନ୍ଦ୍ରମନ୍ତ୍ରୀ କରୁଛନ୍ତି, ଆଜି 19 କୌଣସି ହାଲତରେ ଭାରତୀୟ ଜନତା ପାର୍ଟି 20ରୁ 25ଟି ଅଧିକା ସିଟ୍ ନେଉନାହିଁ। ଆଗାମୀ ଦିନରେ କେବେ ଯଦି 2024 କି 30 କି କେବେ ହେଇପାରେ ଭାରତୀୟ ଜନତା ପାର୍ଟି ସରକାର, ମୁଁ ଆଜି ଲେଖିକି ରଖୁଛି, କେବେ ବି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ। ତେଣୁ ମୋର ଆଶା ଆକାଂକ୍ଷା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ମୋତେ ଦାୟିତ୍ୱ ଦେବେ ଏବଂ ପାରଡ଼ା ପଞ୍ଚାୟତ ସମିତିକୁ, ପାରଡ଼ା ଅଞ୍ଚଳକୁ, ପାରଡ଼ା ବିଧାନସଭାକୁ କେମିତି ଆଗେଇ ନେବି ମୁଁ ନିଶ୍ଚିତ ଭାବରେ ଆଶା ଆକାଂକ୍ଷା ରଖିବି। ଏବଂ ଟିକେଟ୍ ଆଶା ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ ମୁଁ ଗୁଣ୍ଡିଚି ମୂଷା ଭଳି କାମ କରିବି। ଧନ୍ୟବାଦ।